ଗୋଟେ ମନୁଷ୍ୟ 5ଟି ଏ ଯୋଉ ଦେଖୁଛନ୍ତି 5 ଆଙ୍ଗୁଳାରେ ଯଦି ମୁଠା କରିକି ଏତିକି ଏତିକି 5 ଥର ଖାଏ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହିବି ଯେ ୱିଥ୍ ସାଇନ୍ସ ପ୍ରମାଣ ସହିତ ଏ ମନୁଷ୍ୟର ଉଦର ପୂର୍ତ୍ତି ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ଶରୀର ପଞ୍ଚଭୂତରେ ତିଆରି ଏବଂ ଆମର ଏଇ ଶରୀରକୁ ସୁସ୍ଥ ରଖିବା ପାଇଁ ଏକ ଉତ୍ତମ ଜୀବନଚର୍ଯ୍ୟା ନିହାତି ଆବଶ୍ୟକ। ଏକ ଉତ୍ତମ ଏବଂ ସୁସ୍ଥ ଜୀବନଚର୍ଯ୍ୟା ପାଇଁ କ'ଣ କ'ଣ ଆବଶ୍ୟକ, ତାର ପ୍ରତ୍ୟେକଟି ଉଦାହରଣ ଆମର ବେଦ ଓ ଉପନିଷଦରେ ରହିଛି। ଆମ ସହିତ ଅଛନ୍ତି ଜଣେ ପ୍ରବଚକ, ଯୁବ ପ୍ରବଚକ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ଆଚାର୍ଯ୍ୟ। ଆସନ୍ତୁ ପଚାରି ବୁଝିବା ଏବଂ ତାଙ୍କଠୁ ଜାଣିବା ଯେ ଖାଦ୍ୟ ଗ୍ରହଣ କରିବାରେ କ'ଣ ରହିଛି, ପ୍ରକୃତ ତରିକା କ'ଣ ରହିଛି ଏବଂ ଏଥିରେ ବେଦ ଓ ଉପନିଷଦରେ କ'ଣ ରହିଛି ପ୍ରମାଣ, ସେ ବିଷୟରେ ଆମେ ପଚାରି ବୁଝିବା। ଆଜ୍ଞା, ଆପଣ ଉତ୍କଳ କ୍ରାନ୍ତିକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଯୋଉ ମଣିଷ ଯୋଉ ଖାଦ୍ୟ ଗ୍ରହଣ କରୁଛି, ଏ ଖାଦ୍ୟ ଗ୍ରହଣ କରିବାର ଉପଯୁକ୍ତ ତରିକା ଏବଂ ୟାକୁ ନେଇକି ବେଦ ଉପନିଷଦରେ କ'ଣ ରହିଛି, ଶ୍ଲୋକ କ'ଣ ରହିଛି, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଧନ୍ୟବାଦ ଆପଣଙ୍କୁ। ସୁନ୍ଦର, ଅତି ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି, ଯାହାକି ମନୁଷ୍ୟମାନଙ୍କ ପାଖରେ ବେଦ, ପୁରାଣ, ଇତିହାସ, ସାହିତ୍ୟର ପ୍ରତ୍ୟେକଟି ବାକ୍ୟ ପହଞ୍ଚିବା ନିହାତି ଜରୁରୀ, ଅତ୍ୟନ୍ତ ଆବଶ୍ୟକ। ଆରମ୍ଭ କରିବା ପୂର୍ବରୁ ଗୁରୁପାଦୁକାଭ୍ୟାଂ ନମୋ ନମଃ। ଆମେ ଜାଣିବା ଯେ ବର୍ତ୍ତମାନ ଆପଣଙ୍କର ଯୋଉ ସୁନ୍ଦର ପ୍ରଶ୍ନ ରହିଲା, ମନୁଷ୍ୟର ଖାଦ୍ୟ, ବସ୍ତ୍ର, ବାସଗୃହ କେଉଁପରି ଭାବରେ ହୋଇପାରିବ। ଦେଖନ୍ତୁ, ବେଦ, ପୁରାଣ, ସାହିତ୍ୟରେ, ନୀତିବାଣୀରେ, ଧର୍ମଶାସ୍ତ୍ରରେ ଏ ମନୁଷ୍ୟର ଗତିକୁ କିପରି ଭାବରେ ନିର୍ଦ୍ଧାରିତ କରିହେବ, ମନୁଷ୍ୟର ଗତି କିପରି ଭାବରେ ଅଗ୍ରଗତି କରିପାରିବ, ମନୁଷ୍ୟ କେଉଁପରି ଭାବରେ ସନାତନୀ ମାର୍ଗରେ ଚାଲିପାରିବ, ମନୁଷ୍ୟ କେଉଁପରି ଭାବରେ ଦେବତ୍ୱକୁ ପ୍ରାପ୍ତି କରିପାରିବ, ତାହା ହିଁ ଆମର ବେଦ ପୁରାଣରେ ବର୍ଣ୍ଣିତ କରାଯାଇଛି। ଯେମିତି ସୁନ୍ଦର ଶ୍ଲୋକଟିଏ ଦେଖିବା, ସୁନ୍ଦର ବୈଦିକ ମନ୍ତ୍ରଟେ ଦେଖିବା, ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷ। ଅତି ସୁନ୍ଦର ବାକ୍ୟଟି ପ୍ରୟୋଗ କରାଗଲା। କ'ଣ ନା ଭଦ୍ରମ କର୍ଣ୍ଣେଭିଃ, ଯେହେତୁ ଦୁଇଟି କାନ ଅଛି ଆଜ୍ଞା, ସଂସ୍କୃତରେ ବ୍ୟାକରଣ ପ୍ରୟୋଗ ହୋଇକି କର୍ଣ୍ଣେଭିଃ ଶବ୍ଦ ପ୍ରୟୋଗ ଯୋଉ ହେଲା, ଭଦ୍ରମ ଅର୍ଥାତ୍ ଆମର ଏଇ କର୍ଣ୍ଣଟି ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କର ଅପାର କରୁଣାରୁ, ଜଗନ୍ନାଥଙ୍କର, ସ୍ୱୟଂ ବିଷ୍ଣୁଙ୍କର, ନାରାୟଣଙ୍କର ସଂଲଗ୍ନରେ, ଆଶୀର୍ବାଦରେ ଆମ ଏଇ କର୍ଣ୍ଣ ଦୁଇଟି ଆଜ୍ଞା, ଯେହେତୁ ମନୁଷ୍ୟ ଶରୀର ଆମେ ପ୍ରାପ୍ତି କରିଛେ, ସୁନ୍ଦର କଥା, ଭଦ୍ରମ କଥା, ଭଦ୍ର କଥା ଆମର ଶୁଣୁ ଆଜ୍ଞା। ଆମ କର୍ଣ୍ଣ ଦୁଇଟି ଭଗବାନଙ୍କ ନାମ ସଦା ସର୍ବଦା ଶୁଣିବା ସହିତ ସୁନ୍ଦର କଥା, ଭଦ୍ର କଥା ଶୁଣୁ ଏବଂ ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରମ ପଶ୍ୟେମାକ ମାକ୍ଷ୍ୟ। ଏ ଯୋଉ ଆଖି ଦୁଇଟି ଅଛି ଆଜ୍ଞା, ସୁନ୍ଦର ଆଖି ଦୁଇଟି ଅଛି, ଆମେ ଆଖି ସୁନ୍ଦର ଜିନିଷକୁ, ସୁନ୍ଦର ଭକ୍ତିର ଜିନିଷକୁ ଦର୍ଶନ କରୁ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ମନୁଷ୍ୟର ଶରୀର ଗଠନ ପାଇଁ ଯେମିତି ପଞ୍ଚଭୂତରେ ଗଢା ବୋଲି କହିଲେ ଆପଣ, ତେଣୁକରି ମନୁଷ୍ୟ ଶରୀର ପାଇଁ ଶାସ୍ତ୍ରରେ ଏହି ଏହି ମାର୍ଗ ସବୁ ବର୍ଣ୍ଣନା କରାଯାଇଛି। ଆପଣ ଯଦି ଦେଖିବେ, ତାମସିକ, ରାଜସିକ ଏବଂ ଅନ୍ତିମରେ ରହିଲା ସାତ୍ଵିକ, ତିନିଟି ଭାଗରେ ବିଭକ୍ତ କରାଯାଇଛି ଏଇ ଭୋଜନକୁ। ତାହେଲେ ଭୋଜନ କିପରି ଭାବରେ ହେବା ଆବଶ୍ୟକ, ମନୁଷ୍ୟମାନଙ୍କ ମଧ୍ୟରେ କିପରି ଭାବରେ ଭୋଜନର ପ୍ରଭାବ ପଡ଼ିଥାଏ, ଆପଣଙ୍କୁ ଯଦି କହିବାକୁ ଚାହିଁବି, ତାହେଲେ ସୁନ୍ଦର ଭାବରେ ବେଦରେ ବର୍ଣ୍ଣନା ହୋଇଛି ଆଜ୍ଞା। କ'ଣ ନା ମନୁଷ୍ୟ ଭୋଜନ କରିବା ପୂର୍ବରୁ ଭୋଜନକୁ ଭଗବାନଙ୍କୁ ସମର୍ପଣ କରି ଭୋଜନ କରିବ। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ ଆପଣ, ସୁନ୍ଦର ବାକ୍ୟଟି କହିଲା, ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରେ ପ୍ରାଣ ବଲ୍ଲଭେ। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ, ଅନ୍ନର ଦେବୀ ହେଉଛନ୍ତି ଭଗବତୀ ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ କ'ଣ ପ୍ରମାଣିକ ସ୍ୱରୂପରେ ବର୍ଣ୍ଣନା କରାଗଲା। ଯଦି ଆଉ ଏକ ମାର୍ଗ ଦେଖିବା, ବର୍ତ୍ତମାନ ଆଧୁନିକ ସମୟରେ ଆପଣ ମାର୍କ କରିଥିବେ, ଗ୍ୟାସରେ ସବୁ ରୋଷେଇ ହେଉଛି, କିନ୍ତୁ ସେଇ ସମୟରେ କାଠ ଚୁଲିରେ ରୋଷେଇ ହେଉଥିଲା ଏବଂ ଆମର ଗ୍ରାମରେ ଯେଉଁ କାଠ ଚୁଲି ଥାଏ, ସେ ଭିତରେ ମା ମାନେ କ'ଣ କରନ୍ତି, ଭୋଜନ କରିସାରିବା ପରେ, ଭୋଜନ ରନ୍ଧନ କାର୍ଯ୍ୟ ସମାପ୍ତ ପରେ ସେ ରନ୍ଧନ କାର୍ଯ୍ୟକୁ, ଭୋଜନକୁ କ'ଣ କରନ୍ତି, ଟିକେ ଚୁଲି ଭିତରକୁ ଆଜ୍ଞା ପକେଇ ଦିଅନ୍ତି। କାହିଁକି ଆଜ୍ଞା ନା ଆମେ କହିଲେ ଅଗ୍ନିର୍ ଦେବତା, ବାତୋ ଦେବତା, ସୋମ ଦେବତା, ସୂର୍ଯ୍ୟ ଦେବତା, ଏମିତି ବୋଲି ଆମେ କହିଲେ। ତ ଯଦି ଅଗ୍ନିଙ୍କୁ ଆମେ ସମର୍ପଣ କରୁଛେ, ସେଇ ଭୋଜନକୁ କାହିଁକି ସମର୍ପଣ କରୁଛେ, ତାର ପ୍ରାମାଣିକ ସ୍ୱରୂପ ବର୍ତ୍ତମାନ ଦଉଛି ଆଜ୍ଞା। କ'ଣ ନା ସେ ଖାଦ୍ୟରେ ଯଦି ବିଷ ଥିବ, ସେ ବିଷ ଅଗ୍ନିରେ ଯେକୌଣସି ଜିନିଷ ପକେଇବେ, ଆପଣ ମାର୍କ କରି ଦେଖନ୍ତୁ, ସାଇଣ୍ଟିଫିକଲି ଏଇଟା ଗ୍ୟାରେଣ୍ଟି ମଧ୍ୟ, ସେ ଖାଦ୍ୟରେ ଯଦି ବିଷ ଥିବ ଆଜ୍ଞା, ସେ ବିଷ ସେ ଅଗ୍ନିରେ ପଡ଼ିବା ଦ୍ୱାରା ସେ ନୀଳ ବର୍ଣ୍ଣର ହୋଇଯାଏ। ଆପଣ ଅଗ୍ନିରେ ଯାହା ପଡ଼ିବେ, ସେ କଣ ହେଇଯିବ? ହଳଦିଆ ଦେଖାଯିବ ଅଗ୍ନି ସହିତ ନା? ହଁ। ତ ଆପଣ ଯଦି ବିଷ ଥିବ, ସେ ଅଗ୍ନିରେ ପହଞ୍ଚିବା ଦ୍ୱାରା ସେ ବିଷ କଣ ହୁଏ ନା, ସେ ଖାଦ୍ୟ କଣ ହୁଏ? ନୀଳ ବର୍ଣ୍ଣ ସଦୃଶ। ସେଇ ସମୟରେ ମୁନି ଋଷି ମାନେ କାହିଁକି ଆଜ୍ଞା ଅଗ୍ନିକୁ ସମର୍ପଣ କରନ୍ତି? ଏଇଥିପାଇଁ ଯେ ନା, ସେ ବିଷ ଯଦି ସେ ଖାଦ୍ୟରେ ଥିବ, ଯଦି କୌଣସି ରାନ୍ଧିବା ସମୟରେ ଭୁଲ ହୋଇଯାଏ ଆଜ୍ଞା, ସେ ନୀଳ ବର୍ଣ୍ଣ ସଦୃଶ ହୋଇଯାଏ। ଏବଂ ଆପଣ ସୁନ୍ଦର ପ୍ରଶ୍ନ ଭାବରେ ଯେମିତି କହିଲେ, ଭୋଜନ ଆମେ କିପରି କରିବା ଆବଶ୍ୟକ, ଶାସ୍ତ୍ରକାର କହୁଛନ୍ତି ବା ଆମର ବେଦ ପୁରାଣ ସହିତ କହୁଛି, ଭୋଜନ କରିବା ସମୟରେ ଭଗବାନଙ୍କୁ ଅର୍ପଣ କରିବା ସହିତ ଚଳୁ କରିବା, ତତ୍ ପରେ ଆମେ ଭୋଜନ କରିବା। ଆମର ଯେଉଁମାନେ ଦର୍ଶକ ମାନେ ଯଦି ଦେଖୁଥିବେ, ଜାଣୁଥିବେ, ଆମର ବ୍ରାହ୍ମଣ ମାନଙ୍କ ପାଖରେ ଯେଉଁପରି ଭାବରେ ଚଳୁର ବ୍ୟବସ୍ଥା ରହିଛି, ଓಂ ବ୍ରହ୍ମଣେ ନମଃ, ଭୂମି ପ୍ରୋକ୍ଷଣ, ଏହିପରି ଭାବରେ ଆମେ କରି ଆରମ୍ଭ କରୁ। ଓಂ ଧର୍ମରାଜାୟ ନମଃ, ଓಂ ଚିତ୍ରଗୁପ୍ତାୟ ନମଃ, ଏହିପରି ଭାବରେ ଆମେ ଚଳୁର ପ୍ରାରମ୍ଭ କରୁ ଏବଂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା ଏବଂ ଅନ୍ତିମରେ ସମାନାୟ ସ୍ୱାହା କହି ପଞ୍ଚଗ୍ରାସ ବୋଲି ଯାହାକୁ କୁହାଯାଏ, 5 ଥର ଖାଇବା ଦ୍ୱାରା ଏଇ ମନୁଷ୍ୟର ଉଦର ଆଜ୍ଞା ପୂର୍ତ୍ତି ହୋଇଥାଏ। ୟାର ଅର୍ଥ ସ୍ୱରୂପ ଆପଣଙ୍କୁ କହିବାକୁ ଚାହିଁବି ଯେ ଗୋଟେ ମନୁଷ୍ୟ ପାଞ୍ଚଟି ଏ ଯୋଉ ଦେଖୁଛନ୍ତି, 5 ଆଙ୍ଗୁଳାରେ ଯଦି ମୁଠା କରିକି ଏତିକି ଏତିକି 5 ଥର ଖାଏ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହିବି ଯେ ୱିଥ୍ ସାଇନ୍ସ ପ୍ରମାଣ ସହିତ ଏ ମନୁଷ୍ୟର ଉଦର ପୂର୍ତ୍ତି ହୋଇଥାଏ। ଏବଂ ମନୁଷ୍ୟ ଖାଇବା ପୂର୍ବରୁ ଖାଦ୍ୟକୁ ଭଗବାନଙ୍କୁ ସମର୍ପଣ କରି ଚଳୁ କରି ଖାଇବା ଆବଶ୍ୟକ ଆଜ୍ଞା। ଧନ୍ୟବାଦ। ଆପଣ ଦେଖିଲେ, ଜାଣିଲେ କେମିତିକା ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଆମେ କିପରି ବା କଣ ତରିକା ରହିଛି, କିପରି ଆମେ ଖାଦ୍ୟ ଗ୍ରହଣ କରିବା। ଏହିପରି ନୂଆ ନୂଆ ଭିଡ଼ିଓକୁ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ।